जय जगन्नाथ साଙ୍ଗମାନେ ଆମେ ବାହାରି ଗଲୁ ପରିବାର ସହ ସମସ୍ତେ ମାର୍କେଟ ବିଲ୍ଡିଂ। ନାଇଁ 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 ମାର୍କେଟ ବିଲ୍ଡିଂ ନୁହଁ ସାଙ୍ଗମାନେ, ଯେହେତୁ ଆମ ଘର ପାଖରେ ଗ୍ରାଣ୍ଡ ବଜାର, ଯେହେତୁ ପାଖ ଜିନିଷ ଛାଡ଼ି ଆମେ ଦୂର ବାଟ ଯାଇପାରିବୁନି। ଏପଟେ ସାଙ୍ଗମାନେ ଦେଖନ୍ତୁ ମାଇଁ ଭାଣିଜୀ ଦେଖୁଛନ୍ତି କାର୍ଟୁନ୍। ମୁଁ କହିଲି ଆରେ କ'ଣ ବର କନିଆ ଦେଖିବାକୁ ଯାଇଛ? ଆସୁନ ଛୁଆଙ୍କର ଡ୍ରେସ୍ କିଣିବାକୁ ଯାଇଛ, ଆଗ ଡ୍ରେସ୍ ଦେଖ। ଯେହେତୁ ଶୀତ ଦିନ ଚାଲିଛି, ଝିଅର ଯେହେତୁ ଶୀତ ସ୍ୱିଟର ଆମର ପୁରୁଣା ହେଇଗଲାଣି, ତା ପାଇଁ କିଛି ଜ୍ୟାକେଟ୍ କିଣିବାର ଥିଲା। ବର୍ଷା ବି ଆମର ଏପଟେ ଜ୍ୟାକେଟ୍ ଚଏସ୍ କରିସାରିଲେଣି ଝିଅ ପାଇଁ। ଝିଅ ବି କହୁଛି ବାବା ମୁଁ ଏଇ ଗୋଟେ ନେବି। ଏପଟେ ବର୍ଷା କହୁଛନ୍ତି ତମ ପାଇଁ କିଛି ନେବନି କି? ମୁଁ କହିଲି ଆରେ ମୋର ତ ସବୁ ଅଛି। କହୁଛନ୍ତି ନାଇଁ ହାଫ୍ ପ୍ୟାଣ୍ଟଟା ନେଇଯାଅ। ମୁଁ କହିଲି ହାଫ୍ ପ୍ୟାଣ୍ଟ ତ ଅଛି। ମୁଁ କହିଲି ହଁ ତଥାପି ଚଏସ୍ କରିଦିଅ ତମେ ନେବା ଆଉ। ସେ ମାଇଁ ଭେଣି ତାଙ୍କର ଚଏସ୍ କଲେ ମୋ ପାଇଁ ଦୁଇଟା ହାଫ୍ ପ୍ୟାଣ୍ଟ। ହାଫ୍ ପ୍ୟାଣ୍ଟ ନେଇ ଫାଇନାଲି ଆମେ ବାହାରିଗଲୁ। ଯେହେତୁ ବାହାର ତ ବହୁତ ସାଙ୍ଗମାନେ ଶୀତ ଲାଗୁଥାଏ, ଯେହେତୁ ଶୀତ ତ ପ୍ରବଳ ଏ ବର୍ଷ ପଡ଼ିଛି। ଏପଟେ ଶୀତ ଲାଗିବା ପରେ ଏପଟେ ବାହାରିଗଲୁ, ଆମେ ପହଞ୍ଚିଗଲୁ ନଖରା ଛକରେ। ଯେହେତୁ ଆମ ଛକ ସେପଟେ ବାହାରିଗଲୁ ଚାଉମିନ ଖାଇବାକୁ। ଯେହେତୁ ଦିନରେ ଆଇଁଷ ଖିଆ ହେଇଥିଲା, ଘରେ କହିଲେ ଆମେ ଆଉ ଆଇଁଷ ଖାଇବୁନି, ସାଧା ଚାଉମିନ ଖାଇଦେବୁ। ବର୍ଷାଙ୍କର ଇଚ୍ଛା ଥିଲା କିନ୍ତୁ ଗୁପଚୁପ୍ ଖାଇବାର।